जय जगन्नाथ। এই ভিডিওটিକୁ ଦେଖିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁମାନେ, ଆମ ସମାଜ ଏକ ମହାନ ସଂସ୍କୃତି ଓ ପରମ୍ପରା ଉପରେ ପରିଗଠିତ। ଆମ ସମାଜ ପରିବାରବାଦରେ ବିଶ୍ୱାସ କରେ। ପରିବାରର ମୁଖ୍ୟ ହିସାବରେ ଆମେ ବାପାଙ୍କ କଥାକୁ ମାନି ଆମର ଜୀବନଚର୍ଯ୍ୟା ଗଠନ କରିଥାଉ, ଯେଉଁଥିପାଇଁ ଆମ ପରିବାରରେ ଏକାଧିକ ସଭ୍ୟ ଅର୍ଥାତ୍ ବାପା, ବୋଉ, ଭାଇ, ଭଉଣୀ, ଦାଦା, ଖୁଡ଼ି ଗୋଟିଏ ସୂତାରେ ବାନ୍ଧି ହୋଇ ରହିଥାନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଏକ ସଭ୍ୟ ସମାଜ ଗଠନ ହୋଇଥାଏ। ଆମେ କିଛି ଭୁଲ କାର୍ଯ୍ୟ କରି ବସିବା ପୂର୍ବରୁ ପ୍ରଥମେ ଆମର ମୁରବୀଙ୍କ କଥା ଭାବିଥାଉ, କାରଣ କାଳେ ତାଙ୍କ ସମ୍ମାନରେ କିଛି ଆଞ୍ଚ ଆସିଯିବ କି, କାଳେ ଆମ ଯୋଗୁଁ ତାଙ୍କ ମୁଣ୍ଡ ତଳକୁ ହୋଇଯିବ କି। ଏହା ହେଉଛି ଆମ ସଂସ୍କୃତିର ଶିକ୍ଷା ଏବଂ ପରିଚୟ। ଆମ ସଂସ୍କୃତିର ମୁଖ୍ୟ ଉତ୍ସ ହେଉଛି ଭଗବତ ଗୀତା। ଯାହା ଗୀତାରେ ଲିପିବଦ୍ଧ ଅଛି ତାହା ହେଉଛି ଆମ ସମାଜର ସଂସ୍କୃତି ଓ ପରମ୍ପରା, ଯାହାକୁ କେବଳ ଆମ ଦେଶ ନୁହେଁ ସାରା ବିଶ୍ୱ ବି ମଥାପାତି ମାନିଅଛି। କିନ୍ତୁ ଅତୀତରେ ଗାଁ ଗାଁରେ ଥିବା ଭାଗବତ ଟୁଙ୍ଗି ଆଜି ହଜିଯାଇଛି, ଯେଉଁଥିପାଇଁ ଯୁବ ସମାଜ ଆଜି ପଥଭ୍ରଷ୍ଟ। କେଉଁଠି ପୁଅ ବାପାଙ୍କୁ ମାନୁନାହିଁ ତ କେଉଁଠି ସ୍ତ୍ରୀ ସ୍ୱାମୀକୁ ମାନୁନାହିଁ। ସାନ ବଡ଼ର ବିଚାର ନାହିଁ। ପ୍ରତିଦିନ ଟିଭି କିମ୍ବା ମୋବାଇଲ ଖୋଲିଲେ ଦେଖିବେ ଘରେ ଘରେ ଅଶାନ୍ତିର ଝଡ଼। ଠିକ୍ ଏହି ସମୟରେ ମରଣ କାଳେ ବିପରୀତ ବୁଦ୍ଧି ପରି ଆମ ଆର୍ଯ୍ୟ ସମାଜରେ କିଛି ଅନାର୍ଯ୍ୟ ଅସଭ୍ୟ ବ୍ୟକ୍ତି ଏହି ପଥଭ୍ରଷ୍ଟ ଯୁବଗୋଷ୍ଠୀକୁ ଭୁଲ ବାଟରେ ଯିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଏପଟେ ଆଲୋ ସଖୀ ଆପଣା ମହତ ଆପେ ରଖି ନୀତିରେ ଆମ ଆର୍ଯ୍ୟ ସମାଜ ଦିନକୁ ଦିନ ଦୁର୍ବଳ ହୋଇ ନିରବି ଯାଉଛି। ହେ ମୋର ପ୍ରିୟ ଆର୍ଯ୍ୟବାସୀ, ନେଡ଼ିଗୁଡ଼ କଉଣିକୁ ବୋହିଯିବା ପୂର୍ବରୁ ବେଳହୁଁ ସାବଧାନ ହୁଅନ୍ତୁ। ଆଗେଇ ଆସନ୍ତୁ, ଦୃଢ଼ ହସ୍ତରେ ଏଭଳି ଅନାର୍ଯ୍ୟ ଅସଭ୍ୟମାନଙ୍କୁ ଦମନ କରନ୍ତୁ, ନଚେତ୍ ଆମ ସଂସ୍କୃତି ଦିନେ ବୁଡ଼ିଯିବ, ଯାହାର ଫଳ ଆମକୁ ହିଁ ଭୋଗ କରିବାକୁ ପଡ଼ିବ। ତେଣୁ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।